प्रणाम ओडिसा। नमस्कार आउ एक सतेज एवं शुभ सकाल आपको स्वागत जनाऊँगी प्रणाम ओडिसा को विजयलक्ष्मी। नमस्कार मु सुश्री स्वागत करुच्छी आपण मानक सबुदिन भली आज आम इतिहास अनुचिंता भल खबर सहित आपण मैने पठेवा विशेष जन्मदिन मध्य रही है सब देखा किंतु आज जे अतिथि अच्छा विषय में जिते भी कहले कम होबले डेरी करें और अतिथि आम गहन में पहुँची सारी चलतु आरंभ करवा प्रणाम ओडिसा। निश्चित भाव में दर्शक बंधु आपण माने मध्य से अपेक्षार अच्छा जे आज खास अतिथि जनक किए से ओडिसी संगीत जगतर अनन्य सुरशिल्पी पिलादिनु सात सुरर छंदरे बंधा पड़ी जहाँ स्वर श्रीजुक्त विजय कुमार जेना अच्छा आज आम सहित ओडिसी संगीत जगतर भगीरथ संगीत सुधाकर बालकृष्ण दास और संगीत सुरमणि रघुनाथ पाणिग्राही बहु लोकप्रिय संगीत को निज कंठरे सजी दर्शकों हृदय जीति पारिछन्ती से आज आम प्रणाम ओडिसार से होती अतिथि स्वागत करिबा से सुरशिल्पी संगीतकार डॉक्टर विजय कुमार जेना सर को सर नमस्कार स्वागत जनाऊँ आपको प्रणाम ओडिसा को केमती अच्छा बहुत भल अच्छे ए समय आपणकर केमिति रहीथिला एवं जो कष्टकर समय समस्ते कोरोना भूताणु भितरे महामारी भितरे रहीथिले किंतु आपणकर से संगीतर से धारा केमिति चालीथिला महाप्रभु जगन्नाथ कृपारु ओडिसा रे ए जो कोरोनार सारा विश्व तो मातीथिला ओडिसा रे मध्ये तार प्रभाव पडीथिला किंतु आम राज्य सरकारंकर सुदृष्टि एवं अत्यंत जो केयर नहीं समस्त जनसमाज निश्चित भाव में किसी मात्रा से माने ए कोरोनार प्रभाव रक्षा पाई एवं विशेष भाव ओडिसा रे एते क्षतिग्रस्त होइनी आउ दीर्घ आठ नौ मास थरिकरी आम मैंने समस्ते लॉकडाउन रो नियम पालन करिकरी एवं घर भीतर रही आम तार मध्य मुझे संगीतकार हिसाब से तार मध्य जोग करिबा एवं गरम पानी पीवा ये सब नीति नियम पालन करिबा द्वारा जहाँ किसी परिमाण में आम सुस्थ रहीचे भितर मध्य मोर अभ्यास संगीत साधनार मध्य जारी रही है। आज्ञा नि जो संगीत को लेकिन आपंकर परिचिति जो संगीत को लेकिन आपंकर परिचय से जात्रा विषय आमको आग को कथ भी आपंक सहित कि गोटे जेहेतु सकालर कार्यक्रम प्रणाम ओडिसा गोटे आपंकर सुंदर सुपरहिट भजन कार्यक्रम को आरंभ कराया चाहिए आपने जानते जे तुम्हें अनुभव ठाकुर गीतिकार गुरु शतपथी और संगीत निर्देशना बुलू मिश्र अत्यंत लोकप्रिय भजन प्राय समस्ते जानते मोर जो जो भजन क्षेत्र में मत परिचय दे गीत बर्तमान से जगन्नाथ उद्देश्य गाँव तुम्हें अनुभवर ठाकुर चिंता चेतना रे भक्ति भावना रे चिंता चेतना रे भक्ति भावना रे रही स्थिति तुमर तुम्हें अनुभवर ठाकुर तुम्हें अनुभवर ठाकुर देखिबा को तुम शून्य ब्रह्म रूप जानिबा को हेब ज्ञानर प्रदीप बाढ़ी दे श्रद्धा विश्वास धूप साधिबा को हेब हृदय रे तप प्रेमर मंत्र रे आत्मा आलती रे
ପ୍ରେମର ମନ୍ତ୍ରରେ ଆତ୍ମା ଆଳତିରେ ପହଡ଼ ଫିଟେ ତୁମର ତୁମେ ଅନୁଭବର ଠାକୁର ତୁମେ ଅନୁଭବର ଠାକୁର। ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର, ଏକଦମ ସକାଳର ମାହୋଲ ବେଶ ଅନୁଭବ କରି ଆପଣ ଗୀତଟିକୁ ମଧ୍ୟ ଗାଇଲେ କାରଣ ସେ ଅନୁଭବର ଠାକୁର, ତାଙ୍କୁ ଆମେ ସମସ୍ତେ ଅନୁଭବ କରିଛେ ମଧ୍ୟ। କିନ୍ତୁ ସାର୍, ହଁ, ଆପଣ କେବେ ଅନୁଭବ କଲେ ଯେ ଆପଣଙ୍କୁ ଏଇ ସଙ୍ଗୀତର ଯେଉଁ ସାତ ସୁର ତା ଭିତରେ ବାନ୍ଧି ହେବାର ଅଛି, ଆଉ ସେ ଅନୁଭବର ଠାକୁରଙ୍କୁ ବି ସେତିକି ଭାବିବାର ଅଛି ବା ତାଙ୍କୁ ନେଇକି ଆଗକୁ ବଢ଼ିବାର ଅଛି? ନାହିଁ, ଯେତେବେଳେ ମୋର ତ ପିଲାବେଳୁ ନିଶ୍ଚିତ ଭାବରେ କହିବି ଯେ ସଙ୍ଗୀତ ପ୍ରତି ଅହେତୁକ ଶ୍ରଦ୍ଧା ଥିଲା। ରେଡ଼ିଓ ଶୁଣିବାଟା ଗୋଟେ ମୋର ହବି ଥିଲା, ଏବଂ ବିଶେଷ ଭାବରେ ଗୀତନାଟ୍ୟର ଯେଉଁ ପରମ୍ପରା, ଗୀତନାଟ୍ୟର ଯେଉଁ ରେଡ଼ିଓରେ ଆପଣମାନେ ପିଲାବେଳେ, ଏବେ ସେଠି କମିଯାଇଛି, କିନ୍ତୁ ମୋ ପିଲାବେଳର କଥା କହୁଛି, ମାନେ ରେଡ଼ିଓରେ ଗୀତନାଟ୍ୟ କାର୍ଯ୍ୟକ୍ରମ ଦେଲାମାନେ ମୁଁ ସେ ଗୀତଗୁଡ଼ା ସବୁ ମୋର ମୁଖସ୍ଥ ହେଇଥାଏ ପୁରା, ସେ ତ ପିଲାବେଳର କଥା କହୁଛି, ଯାଦ୍ୱାରା ବି ପ୍ରଭାବିତ ହୋଇଥାଏ। ଏବଂ ମୋର ଗୁରୁ ଭିକାର ଚରଣ ବଳ ଏବଂ ଦିବାକର ମହାନ୍ତି, ବାଳକୃଷ୍ଣ ଦାସ, ଏମାନଙ୍କର ଗୀତ ସବୁ ଶୁଣିବାର ମଧ୍ୟ ସେ ଇଏ ଥିଲା। ଏବଂ ସେ ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ଏଇ କଳା ଭିତରକୁ ଆସିବା ବହୁତ ବଡ଼ ଇଏ ଜିନିଷ। ଆମେ ଚାକିରି କରିପାରିବା ବିଭିନ୍ନ କ୍ଷେତ୍ରରେ, OSIS ଇତ୍ୟାଦି ହେଇପାରିବା, କିନ୍ତୁ ବିଶେଷ ଭାବରେ ଏ ଯେଉଁ ସଙ୍ଗୀତ କଳା ଏକ ଗାନ୍ଧର୍ବ କଳା, ଯାହାଦ୍ୱାରା କି ଐଶ୍ୱର୍ଗୀୟ ଶକ୍ତି ଯାହା ଉପରେ ନଥିବ, ଈଶ୍ୱରଙ୍କର ସତ୍ତା ନଥିବ ତା ଭିତରେ, ସେ ହେବ ନାହିଁ, କୌଣସି ମତେ ହେବ ନାହିଁ। ଆପଣ ଗୋଟେ ପିଲାକୁ, ଆମେମାନେ ଯେହେତୁ ଗୋଟେ ଟିଚର୍ ଅଛୁ, ଜାଣୁଛୁ ଯେ ଜଣେ ସଙ୍ଗୀତ ଯଦି ତା'ର କିଛିଟା ପରିମାଣର ଗଳା ନଥିବ, ସେ ଏ ଲାଇନ୍କୁ ଆସିବାଟା ଉଚିତ ନୁହେଁ। ହଁ, ଆଉ ଯେତେ ବି ସାଧନା କଲେ ସେ ପାରିବ ନାହିଁ, ତେଣୁ ନିହାତି ଭାବରେ ଈଶ୍ୱରଙ୍କର ଆଶୀର୍ବାଦ ନା ଏଥିରେ ରହିବା ଦରକାର। ଏସବୁ ଈଶ୍ୱରଙ୍କର ସତ୍ତା ମୁଁ ନିଜେ ଅନୁଭବ କରିଛି, ତେଣୁକରି ସେ ଅନୁଭବର ଠାକୁର ସେ ଗୀତ ସିଏ ହିଁ ଗାଇଛନ୍ତି। କିନ୍ତୁ ସାର୍, ଇଏ ଯାତ୍ରା କେମିତି ଆରମ୍ଭ ହେଲା ଆପଣଙ୍କର? ମୁଁ କହୁଛି ଯେ ଯେତେବେଳେ ମୋର ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକ, ମୋ ଗାଁ ନାଁ ହେଲା କାଣ୍ଡଗଦା, ଯେଉଁଠିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ମଧ୍ୟ ରହିଛି, ଏବଂ ଭକ୍ତପ୍ରବର ମନୀ ସାହୁ ପ୍ରଖ୍ୟାତ ଭକ୍ତ ଥିଲେ, ଯିଏକି କଣ୍ଟେମ୍ପରାରୀ ଟୁ ଜଗନ୍ନାଥ ଦାସଙ୍କର ସମସାମୟିକ ଥିଲେ। ଏବଂ କୁହାଯାଏ ଯେ ଜଗନ୍ନାଥ ଦାସ ଗୋଟିଏ ପଦ ତାଙ୍କ ପାଇଁ ଛାଡ଼ିଥିଲେ, ସିଏ ସେଇଟା ଭାବିକି ଲେଖିପାରିନଥିଲେ, କିମ୍ବା ସିଏ ହୁଏତ ସେ ଶ୍ରେୟ ଦେବାକୁ ଚାହିଁଥିଲେ ମନୀ ସାହୁଙ୍କୁ, ଯେ ତୁ ଯେବେ ଏକ ଭାବେ ଭାବୁ କ'ଣ ତା ପରପଦଟା ରହିଛି, ଭଗବତର ସେ କଥାଟିକି ସେ ପୂରଣ କରିଛନ୍ତି। ଆଉ ସେଇ ଗାଁରେ ମୋର ଜନ୍ମ, ହୁଏତ ସେ ଜଗନ୍ନାଥଙ୍କର ଅପାର କରୁଣା ଥିଲା। ମୁଁ ସେଠି ମୋର ମାଆ, ଯିଏ ମୋର ସହିତ ପିଲାବେଳୁ ଚାଲିଯାଇଛନ୍ତି ମାଆ, ଆଉ ସେ କୁହାଯାଏ ଘରେ ପରିବାର ସବୁ କୁହନ୍ତି, ସେ ପ୍ରତ୍ୟେକ ଦିନ ଯାଇ ଶିବ ମନ୍ଦିରର ଶିବଙ୍କର ସେବା କରନ୍ତି, ତାଙ୍କ ପାଇଁ ବେଲପତ୍ର ତୋଳିକି ରଖିବା, ତାଙ୍କର ବେଢ଼ାକୁ ଓଳେଇବା ପ୍ରତ୍ୟେକ ଦିନ, ଇଏ ସବୁ କାର୍ଯ୍ୟ କରୁଥିଲେ। ସମ୍ଭବତଃ ତାଙ୍କର ଆଶୀର୍ବାଦ ଥିବ, ଶିବଙ୍କର ଆଶୀର୍ବାଦ ଥିବ ମୋ ଉପରେ। କିନ୍ତୁ ପ୍ରତିଭାକୁ କିଏ ଚିହ୍ନିଲେ ଆପଣଙ୍କ ଭିତରେ ଏଇ ଯେଉଁ ସଙ୍ଗୀତର ପ୍ରତିଭା? ନାହିଁ, ସେ ସମୟରେ ତ ମୁଁ ଟିକେ ଗାଉଥିଲି, ପିଲାବେଳୁ ଟିକେ ଗାଇବାର ଥିଲା, ଗାଉଥିଲି। ଏବଂ ଯାହା କହୁଥିଲେ ଯେ ରେଡ଼ିଓରୁ ଶୁଣିକରି, ଗାଁରେ ଆମର ଜଣେ ମୋର ଅତ୍ୟନ୍ତ ବୟସ୍କ ଲୋକ, କିନ୍ତୁ ମାନ୍ୟତା ଦୃଷ୍ଟିରୁ ସେ ପୁତୁରା ହେବେ, କିନ୍ତୁ ମୋର ବାପା ପିତୃତୁଲ୍ୟ ବୟସ ହେବେ, ଆଉ ସିଏ ମୋତେ ଟିକେ ଟିକେ ସେଠି ହାରମୋନିୟମ ଏବଂ ଗୀତ ଟିକେ ଟିକେ ଶିଖେଇଲେ। ତାପରେ ମୁଁ ପୁରୀ ଆସିଲି। ପୁରୀରେ ଆମର ସେଇଟା ସୁର ଭାରତୀ ଗୋଟେ ଅନୁଷ୍ଠାନ, ସେଠି ବଳଭଦ୍ର ପ୍ରତିହାରୀ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ, ମାନେ ବ୍ଲାଇଣ୍ଡ ଲୋକ ଆଉ ଗୁରୁ, ସିଏ ମୋତେ ସେଠି ମଧ୍ୟ ମାସେ ଖଣ୍ଡେ କ୍ଲାସ୍ କରିଥିଲେ। ସେଠି ମାସେ ଦୁଇ ମାସ କ୍ଲାସ୍ କରି ତା'ପରେ ACS କଲେଜରେ ମୁଁ ପଢ଼ିଲି। ACSରେ ପଢ଼ିକିରି ମୁଁ ଏଠି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପୁଣି ଚାଲି ଆସିଲି, ସେଠି ବିଧିବଦ୍ଧ ଭାବରେ ଶିକ୍ଷା ଗ୍ରହଣ କଲି। କିନ୍ତୁ ସଙ୍ଗୀତ ମହାବିଦ୍ୟାଳୟକୁ ଆସିବା, ସେଠି ଆପଣ ସଙ୍ଗୀତକୁ ନେଇକି ଆଗକୁ ଶିକ୍ଷା ଲାଭ କରିବା, ସେଥିରେ ବାପାଙ୍କର ସହଯୋଗ କେତେ ରହିଥିଲା? କାହିଁକିନା ସେ ମଧ୍ୟ, ତାଙ୍କର ଗୋଟେ ଇଚ୍ଛା ଥିବ ଆପଣ ଏଇ କଳା ଲାଇନ୍ରେ ଆଗକୁ ଯାଆନ୍ତୁ। ନାହିଁ, ମୋର ବାପା ବହୁତ ନିରୀହ ଲୋକ ଥିଲେ। ବାପା ଏସବୁ, ବାପା କହନ୍ତି ପୁଅ ଯାହା କରୁଛୁ କରୁ, କିନ୍ତୁ ବଡ଼ ଭାଇ ମୋର ଆନଦର ଫାଦର, ମୋ ଭାଇ, ମାନେ ରାମଙ୍କ ସହିତ ତୁଳନା କରାଯାଇପାରେ ତାକୁ, ମୋ ଏମିତି ବଡ଼ ଭାଇ କେଉଁଠି ମିଳିବା, ବଡ଼ କଷ୍ଟ। ଏବଂ ଜୀବନର ଯାହା ମୁଁ ଚାହିଁଛି, ମୁଁ ଏହା ପଢ଼ିବି କି ଏହା କରିବି, ସବୁ କ୍ଷେତ୍ରରେ ସେ ମୋତେ ଆଗକୁ ଦେଇଛନ୍ତି, ତେଣୁ ସିଏ ମୋର ଦ୍ୱିତୀୟ ବାପା କହିଲେ ଚଳେ, ବଡ଼ ଭାଇ, କାରଣ ଆମର ବୟସର ବହୁତ ଡିଫରେନ୍ସ। ବଡ଼ ଭାଇ ମୋତେ 17 ବର୍ଷ ପାଖାପାଖି, ସେମାନେ ବଡ଼ ହେବେ ମୋଠୁ, ଆଉ ସେ ତେଣୁ ମୁଁ ଯାହା ଚାହିଁଛି ସେ ସବୁ ମୋର ପୂରଣ କରିଛନ୍ତି। ମୋତେ ଭୁବନେଶ୍ୱର ମଧ୍ୟ ସେ ପଠାଇଲେ ପାଠ ପଢ଼ିବା କ୍ଷେତ୍ରରେ, ସିଏ ମଧ୍ୟ ସବୁ ସହଯୋଗ କରିଛନ୍ତି। କିନ୍ତୁ ସେତେବେଳର ସମୟ ସାର୍ କେମିତି ଥିଲା? ଆପଣ ସଙ୍ଗୀତ ମହାବିଦ୍ୟାଳୟକୁ ଆସିବା, ସେଠି କିଛି ସେମିତି ଇଣ୍ଟରଭ୍ୟୁ ରହୁଥିଲା କି ଆପଣ ସେଠି ଟେଷ୍ଟ ଦେବେ ତାପରେ କ୍ୱାଲିଫାଏ କରିବେ? ତା ପୂର୍ବ ଟିକେ ଯାଇ କହିବି ଯେ
ସଙ୍ଗୀତ ମହାବିଦ୍ୟାଳୟକୁ ଆସିବାଟା ଏକଦମ ମାନେ ପ୍ରବଳ ଇଚ୍ଛା ଥିଲା ସେତେବେଳେ ସେତେବେଳେ କ'ଣ ଗୋଟେ ମହାବିଦ୍ୟାଳୟରେ କ'ଣ ଗୋଟେ ଚାଲିଥାଏ ଯେଉଁଟା ଯେଉଁ ବର୍ଷ ମୁଁ ଆସିବାକୁ ଚାହିଁଲି ସେ ବର୍ଷ ଆସିପାରିଲି ନାହିଁ ଆଉ ସେଥିପାଇଁ ମୁଁ ଏସିଏସ୍ କଲେଜରେ ଗୋଟେ ବର୍ଷ କମ୍ପ୍ଲିଟ୍ କଲି ସେକେଣ୍ଡ ଇୟର୍ରେ ମୁଁ ଏଠିକି ଆସିଲି ଆଉ ସେଠି ଆପଣମାନେ ଶୁଣିଥିବେ ପଦ୍ମଶ୍ରୀ ଗୁରୁ ସ୍ୱର୍ଗତ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ସେ ମୋର କଜିନ୍ ହେବେ ଆଉ ତାଙ୍କର ପ୍ରୋତ୍ସାହନରେ ମୁଁ ଏଠିକି ଆସିଲି ଏବଂ ତାଙ୍କର ଆଉ ଜଣେ ଭାଇ ଗୁରୁ ମନୋରଞ୍ଜନ ପ୍ରଧାନ ସିଏ ମଧ୍ୟ ଥିଲେ ସେ ମୋର ବଡ଼ ଭାଇଙ୍କର ଶଳା ନିଜ କାକା ଶ୍ୱଶୁର ପୁଅଙ୍କ ଶଳା ସିଏ ସବୁ ମୋତେ ସେମାନଙ୍କର ପ୍ରଭାବରୁ ମୁଁ ଆସିଲି ଏବଂ ସେଠି ଆସିବା ପରେ ଏଇଠି ସଙ୍ଗୀତ ମହାବିଦ୍ୟାଳୟ ତ ଅତ୍ୟନ୍ତ ଇଚ୍ଛା ଯେଉଁଠିକି ଥିଲେ ମାନେ ଭିକାରୀ ଚରଣ ବଳ ଗୁରୁ ରାମହରି ଦାସ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ଡକ୍ଟର ଦାମୋଦର ହୋତା ବିଜୟ ମହାନ୍ତି ଅଜିତ ଦାସ ଏସବୁ ଲିଜେଣ୍ଡାରୀ ପର୍ସନ୍ ମାନେ ଉମେଶ କର କାହା ନାଁ କହିବେ ସମସ୍ତେ ତେଣୁ ସେ ଭିତରୁ ଯେତେବେଳେ ଆସିଲି ମୁଁ ତ ନିଜକୁ ହଜିଗଲି ସେଠି ମୁଁ କିନ୍ତୁ ସଙ୍ଗୀତ ମହାବିଦ୍ୟାଳୟ ଅନେକ ଲିଜେଣ୍ଡକୁ ଜନ୍ମ ଦେଇଛି ସେଠି ପାଠ ପଢ଼ିବାର ଅଭିଜ୍ଞତା ସେଠି ସଙ୍ଗୀତକୁ ଜାଣିବାର ଅଭିଜ୍ଞତା ଆପଣଙ୍କର କେମିତି ଥିଲା ନାଇଁ ସେଠି ଯେଉଁଟା ମ୍ୟାଡ଼ାମ୍ କହିଲେ ଯେ ସେଠି ଯେତେବେଳେ ଆମେ ଆସିଲୁ ଆଉ ଆମକୁ ଇଣ୍ଟରଭ୍ୟୁ କରାଯାଇଥିଲା ଇଣ୍ଟରଭ୍ୟୁରେ ଆମେ ଗାଇଥିଲୁ ଯେଉଁ ଯେଉଁମାନେ ଭଲ ଗାଇବେ ତାଙ୍କୁ ହିଁ ଇଣ୍ଟରଭ୍ୟୁରେ ତାଙ୍କୁ ସିଲେକ୍ଟ କରାଯିବ ତେଣୁ ମୁଁ ହୁଏତ ଟିକିଏ ଇଣ୍ଟରଭ୍ୟୁରେ ସିଲେକ୍ଟ ହୋଇଗଲି ଈଶ୍ୱରଙ୍କ କୃପାରୁ ଆଉ ମୋର ଇଚ୍ଛା ଥିଲା ପ୍ରବଳ ଯେ ନାଇଁ ମୁଁ ଯେମିତି ଗୀତ ପୁଣି ଇଚ୍ଛା ଥିଲା ଯଦି ଗୀତ ନ ହେବ ତାହେଲେ ଡ୍ରାମା ଶିଖିବି ନହେଲେ କିନ୍ତୁ ମୁଁ ଚେହେରା ବିଷୟରେ ଅବଗତ ନଥିଲି ଯେ ଡ୍ରାମା ପାଇଁ ଗୋଟେ ଚେହେରା ବି ଦରକାର ତେଣୁ ଏବେ ଫିଲ୍ କରୁଛି ମୁଁ କହିଲି ଗୀତରେ ଯାଇଛି ଠିକ୍ ଅଛି ଗୀତ ପଢ଼ିବାଟା ତେଣୁ ଈଶ୍ୱରଙ୍କର ଇଚ୍ଛା ଥିଲା କିନ୍ତୁ ଡ୍ରାମା କେବେ କରିଛନ୍ତି ନା ନାହିଁ ନା ଡ୍ରାମା ଗାଁରେ ମୁଁ ଦୁଇଟା ଡ୍ରାମା କରିଛି ଆଚ୍ଛା ସେଇଟା ମଧ୍ୟ ମୁଁ ନିଜେ ଗାଇକରି ମଧ୍ୟ ତା'ର ଗୋଟେ ଅଭିନୟ କରିଥିଲି ଗୋଟେ ମୋର ମୋତେ ଗୋଟେ କ'ଣ ସେଇଟା ଆମର ଗୋଟେ ଏ ସମାଜ ଟଙ୍କାର ଗୋଲାମ ଗୋଟେ ହେଇଥିଲା ଗାଁରେ ଯେଉଁଥିରେ କି ମୁଁ ଗୀତ ଗାଇଥିଲି ଏବଂ ଅଭିନୟ କରିଥିଲି ଗୋଟେ ପାଗଳା ଅଭିନୟ ମୋତେ କରିଥିଲା ପୁରସ୍କୃତ ମଧ୍ୟ ହେଇଥିଲି ଆଜ୍ଞା କିନ୍ତୁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବାର ଆରମ୍ଭ କରି ଜଣେ ପ୍ରଫେସନାଲ ହିସାବରେ ନିଜକୁ ଏଷ୍ଟାବ୍ଲିଶ୍ କରିବା କେମିତି ଆରମ୍ଭ ହେଲା ଆପଣଙ୍କର ପ୍ରଫେସନାଲ କ୍ୟାରିୟର ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ ଆଉଟ୍ ହେଲା ପରେ ସାର୍ ନାଇଁ ଆପଣ ଗୋଟେ ଲାଇନ୍ରେ ଯଦି ଆପଣ ପାଦ ଦେଇଛନ୍ତି ତାକୁ 100% କହିବେ ଯେ ମୁଁ ନିଶ୍ଚିତ ହେ ମହାପ୍ରଭୁ ମୋତେ ଏ ଲାଇନ୍କି ଛାଡ଼ିଥାନ୍ତି ମୁଁ ନିଶ୍ଚିତ ମଣିଷ ହେବି ଏଥିରେ ନିଶ୍ଚୟ କରିବି ମୋର କିଛି ଜିଦି ରହୁ ଆଉ ଯଦି ଜୀବନରେ ଜିଦି ନ ରହିଲା ଜିଦି ବଳରେ ଏବଂ ନିଜର ଅଭ୍ୟାସ ପ୍ରତ୍ୟେକ ଦିନ ମୁଁ 8-10 ଘଣ୍ଟା ଆଗରୁ ଅଭ୍ୟାସ କରିଛି ଏବେ ଟିକିଏ କମିଯାଇଛି 8-10 ଘଣ୍ଟା ମୁଁ ଅଭ୍ୟାସ ଭିତରେ ଆଉ କିଛି ବୁଝିନି ସଂସାରରେ ତେଣୁ ମାନେ ପାଖରେ ପଇସା ଥାଉ ବା ନଥାଉ ଖାଇବାକୁ କ'ଣ ମିଳିବ କ'ଣ କାରଣ ସେ ସମୟରେ ଏତେ ଷ୍ଟ୍ରଗଲ୍ ଆଉ ଆପଣ ଅବର୍ଣ୍ଣନୀୟ ଷ୍ଟ୍ରଗଲ୍ ଏବଂ ତେଣୁ ତା ଭିତରେ ନିଜକୁ ତିଆରି କରିବା ଏବଂ ଜିଦି ଗୋଟେ ଜିଦିରେ ଏବଂ ସେଥିରେ ମୋତେ ଗୁରୁ ଗଙ୍ଗାଧର ପ୍ରଧାନ ପ୍ରଥମେ ଛୋଟ ଛୋଟ ଗୋଟେ ଗୋଟେ ପ୍ରୋଗ୍ରାମ୍ ଦେଲେ ଓଡ଼ିଶୀ ନୃତ୍ୟ ସହିତ ଗାଇବା ଏବଂ ତା ଭିତରେ ମଧ୍ୟ ସୋଲୋ ଗାଇବାର ମଧ୍ୟ ସୁଯୋଗ ଦେଇଥିଲେ ମୋର ମନେ ପଡ଼ୁଛି ଏବଂ ସେଇଥିରେ ମୋର ଷ୍ଟ୍ରଗଲ୍ ଆରମ୍ଭ ହୋଇକରି ଗୋଟେ ଗୋଟେ ଛୋଟ ଛୋଟ ପ୍ରୋଗ୍ରାମ୍ ଯେଉଁଥିରେ ଯେଉଁ ସମୟରେ କି ପ୍ରୋଗ୍ରାମ୍ର ଦାମ୍ ଥିଲା 150 ଟଙ୍କା ଏବଂ ଗୋଟେ ପରୀକ୍ଷାରେ ଗାଇବା ଯେଉଁଟାକି ବି ମୋର ଆନୁଷଙ୍ଗିକ ଖର୍ଚ୍ଚ ଏବଂ ଚଳିବା ପାଇଁ ସେହି ସମୟରେ ମୋର କ୍ୟାରିୟର୍ଟା ଆରମ୍ଭ ହୋଇଛି ଧୀରେ ଧୀରେ ଆଲୋଚନାକୁ ଫେରିବା ଆମ ସହିତ ଆଜି ଅତିଥି ଅଛନ୍ତି ବହୁତ ହି ଖାସ୍ ଏବଂ ଓଡ଼ିଶା ସଙ୍ଗୀତ ଜଗତର ଆମେ ଗୁରୁ ବୋଲି ତାଙ୍କୁ କହୁ ଡକ୍ଟର ବିଜୟ କୁମାର ଜେନା ସାର୍ ଯେମିତିକି ଆମେ କଥା ହେଉଥିଲୁ ଆପଣଙ୍କର ଏ ଯାତ୍ରା କେମିତି ରହିଥିଲା କିନ୍ତୁ ଓଡ଼ିଶା ସଙ୍ଗୀତକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପ୍ରତ୍ୟେକଟି ସଙ୍ଗୀତ ଗୁରୁଙ୍କର ଗୋଟେ ଗୋଟେ ବଡ଼ ଭୂମିକା ରହୁଛି ଆପଣଙ୍କର ମଧ୍ୟ ତା ଭିତରେ ବଡ଼ ଭୂମିକା ରହୁଛି କିନ୍ତୁ ବିଦେଶକୁ ଯିବା ସେଠି ଓଡ଼ିଶାର ମାଟିର ବାସ୍ନାକୁ ନେଇ ପହଞ୍ଚାଇବା କେମିତି ଆପଣଙ୍କର ସେ ରହିଛି ଅନୁଭୂତି ଯେ ଏଇଠୁ ଯେତେବେଳେ ସେଠି ବିଦେଶକୁ ଯାଆନ୍ତି ଏବଂ ସଙ୍ଗୀତ ପରିବେଷଣ କରନ୍ତି ସେଠି ପ୍ରଥମ କଥା ହେଲା ଯେ ଜଣେ ଓଡ଼ିଶୀ ସଙ୍ଗୀତଜ୍ଞ ହିସାବରେ ଏବଂ ମୁଁ ତ ଆପଣଙ୍କୁ କହିଥିଲି ମୋର 8-10 ଘଣ୍ଟା ମୁଁ ସାଧନା କରିଥିଲି ଏବଂ ବିଶେଷ ଭାବରେ ଓଡ଼ିଶୀ ସୋଲୋ ଗାଇବା କିଭଳି ଭାବରେ କାହିଁକିନା ସୋଲୋ ନ ଗାଇଲେ ତ ଓଡ଼ିଶୀ ସଙ୍ଗୀତକୁ ଆମେ ଏଷ୍ଟାବ୍ଲିଶ୍ କରିପାରିବାନି ଖାଲି ନୃତ୍ୟ ସହିତ ଗାଇଲେ ନୃତ୍ୟ ସହିତ ଗାଇବା ସେଇଟା ହେଉଛି ଗୋଟେ ଭ୍ରମଣ ବୁଲିବା ଏବଂ ନିଜର ରୋଜଗାର ଇତ୍ୟାଦି ଇତ୍ୟାଦି ସେଥିରେ ଆସେ କିନ୍ତୁ ସୋଲୋ ଗାଇବା ପ୍ରତ୍ୟେକ କଣ୍ଠଶିଳ୍ପୀମାନଙ୍କର ଦାୟିତ୍ୱ ରହିବା ଦରକାର ଯେ କିଭଳି ଭାବରେ ଆମ ପରମ୍ପରାକୁ ଆଗେଇକି ନେବା ଆଉ ତେଣୁକରି ମୁଁ ମୋର ଯଥାସମ୍ଭବ ଯେ ଗୁରୁ ଆଶୀର୍ବାଦ ଈଶ୍ୱର ଜଗନ୍ନାଥଙ୍କର କୃପାରୁ ତାଙ୍କ ସଙ୍ଗୀତର ପ୍ରଭୁଙ୍କର କୃପାରୁ ଆଉ ଓଡ଼ିଶୀ ସଙ୍ଗୀତ ପାଇଁ ସମୟ ଦେଇଥିଲି ଏବଂ ବିଭିନ୍ନ ଜାଗାରେ ଭାରତବର୍ଷର ବିଭିନ୍ନ ଜାଗାରେ ପ୍ରାୟତଃ ସୋଲୋ ଗାଇକିରେ ଚଣ୍ଡିଗଡ଼ ଦିଲ୍ଲୀ ବମ୍ବେ ଏବଂ ବାଙ୍ଗାଲୋର ଉତ୍ତର ଦକ୍ଷିଣ ଭାରତର ପ୍ରାୟ ମୋର ଗୁରୁ ଏବଂ ଗୁରୁ ରାମହରି ଦାସ ମୁଁ ବିଭିନ୍ନ ଜାଗା ମାନେ ବହୁ ଜାଗାରେ ଗାଇକିରି ଆସିଛୁ ଏମିତି ଅନେକ ଜାଗାରେ ସୋଲୋ ଗାଇକିରି ମାନେ ଡୁଏଟ୍ ଏବଂ ସୋଲୋ ଯେଉଁଦ୍ୱାରା କି ଓଡ଼ିଶୀ ସଙ୍ଗୀତ ପ୍ରଚାର ପ୍ରସାର ଲାଭ କରିବ ଏବଂ ମଧ୍ୟ ବିଦେଶରେ ଗୋଟେ ଗାନ୍ଧି ସେଣ୍ଟର ୱାଶିଂଟନ୍ DCରେ ଥିଲା ମୋତେ ଡକ୍ଟର ଚିତ୍ରା କୃଷ୍ଣମୂର୍ତ୍ତି ମୁଁ କହୁଛି ଆପଣଙ୍କୁ 96 କଥା
ଯେ ସେଥିରେ ମୁଁ 94 ଯାଇଥିଲି, 96 ବର୍ଷ ବୋଧେ ସେ ଗାନ୍ଧୀ ସେଣ୍ଟରରେ ଆମେ ପ୍ରୋଗ୍ରାମ୍ କଲୁ। ସେଇଠି ମୁଁ ଓଡ଼ିଶୀ ସଙ୍ଗୀତ ଗାଇଥିଲି ଏବଂ ସେଠି ଗାନ୍ଧୀ ଭଜନ, ଓଡ଼ିଶୀ ସଙ୍ଗୀତ, ଅନ୍ୟାନ୍ୟ ଗୀତ ଗୋବିନ୍ଦ ମଧ୍ୟ ଗାଇବାର ସୁଯୋଗ ମିଳିଥିଲା। ବହୁତ ଉଚ୍ଚକୋଟୀର ହୋଇଥିଲା ପ୍ରୋଗ୍ରାମ। ଏବଂ ଆଉ ଗୋଟେ ଅବକାଶ ମିଳିଲା, ଅନେକ ଥର ତ ମଧ୍ୟ ସୋଲୋ ଗାଇବା ସେଠି ହେଇଛି ମାନେ ଆମେରିକାରେ, କିନ୍ତୁ ଆଉ ଗୋଟେ ସୁଯୋଗ, ବହୁତ ବଡ଼ ସୁଯୋଗ ମୋ ପାଇଁ ଥିଲା କାଲିଫର୍ଣ୍ଣିଆ ସାଣ୍ଡିଆଗୋରେ। ଡକ୍ଟର ପୂର୍ଣ୍ଣ ପଟ୍ଟନାୟକ ଜଣେ ଆମର ବୈଜ୍ଞାନିକ ଜଣେ ଆମର ସେ ଅଛନ୍ତି, ଯିଏକି ସେଇଟା ତାଙ୍କର ଅନୁଷ୍ଠାନ ଗୋଟେ କରିଛନ୍ତି ସେଣ୍ଟର ଫର୍ ୱାର୍ଲଡ ମ୍ୟୁଜିକ୍। ତ ସେଇଠି ପଣ୍ଡିତ ରବିଶଙ୍କରଙ୍କୁ ସେ ଇନଭାଇଟ୍ କରିଥିଲେ। ତେଣୁ ମୋର ଗୋଟେ ଘଣ୍ଟାର ପ୍ରୋଗ୍ରାମ ସେଠି ପ୍ରାୟ ଥିଲା ଓଡ଼ିଶୀ ସଙ୍ଗୀତର ସବୁ। ତେଣୁ ମୁଁ ଗୋଟେ ସବୁ ରାଗ ଗାଇଥିଲି, ଓଡ଼ିଶୀ ସଙ୍ଗୀତର ଯେଉଁ ସମ୍ପୂର୍ଣ୍ଣ ବିଭବ ଗୁଡ଼ିକ ସବୁ ଗାଇଥିଲି, ତାଙ୍କୁ ଶୁଣିଥିଲୁ। ଏବଂ ସେଠି ମଧ୍ୟ ଆମର ରାତ୍ରି ଭୋଜନ ହୋଇଥିଲା ତାଙ୍କ ଘରେ, ଏବଂ ପଣ୍ଡିତଜୀ ମଧ୍ୟ ଶୁଣିକିରି ବହୁତ ସେ ତଲ୍ଲୀନ ହୋଇଥିଲେ, ଖୁସି ହୋଇଥିଲେ। ନାହିଁ ଗୋଟେ ଶୈଳୀ, ଇଏ ଗୋଟେ ସ୍ୱତନ୍ତ୍ର ଶୈଳୀ ଭାବରେ ରହିଛି। ଆଜ୍ଞା, କେତେ ଖୁସି ଲାଗେ ଯେତେବେଳେ ବିଦେଶ ମାଟିରେ ଯାଇକି ଆମ ପରମ୍ପରା, ଆମ କଲଚର୍, ଆମ ସଂସ୍କୃତିକୁ ଆମେ ରିପ୍ରେଜେଣ୍ଟ କରୁ, ଯାହାର ଦାୟିତ୍ୱ ଆପଣ ଦେଇଥାନ୍ତି, କେତେ ଗର୍ବ ଅନୁଭବ ଏବଂ କେତେ ଆଦୃତି ମିଳେ ଲୋକଙ୍କର ସେଟା? ମ୍ୟାଡ଼ାମ୍, ନିଶ୍ଚିତ ଭାବରେ ଏଇଟା ତ ଆମ ପାଇଁ ଗୋଟେ ଗର୍ବର କଥା ଯେ ଯେ ପ୍ରାୟତଃ ସଙ୍ଗୀତଜ୍ଞମାନେ ସେଇ ଯଦି କିଛି କର୍ମ କରିଥାନ୍ତି ସେ ନିଶ୍ଚିତ ଭାବରେ ବିଦେଶ ସମସ୍ତେ ଯାଇପାରନ୍ତିନି। ଗୋଟେ ଆମେରିକା ଖର୍ଚ୍ଚ କରିକି ଜଣେ ଯାଇପାରିବ କି? 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଟିକେଟ୍ ଖର୍ଚ୍ଚ 60-70-80 ହଜାର ଟଙ୍କା ଗୋଟେ ଟିକେଟ୍ ପଡ଼ିବ। ତେଣୁ ଏଇଟା ଗୋଟେ ସଙ୍ଗୀତଜ୍ଞମାନଙ୍କର ଭାଗ୍ୟରେ ଥାଏ ଯିବା ଆସିବା। ତେଣୁ ସେଠି ଯାଇ ନିଜର କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ତା'ଠୁ ମହନୀୟ କଥା କିଛି ନାହିଁ, ଏବଂ ତାଦ୍ୱାରା ଆମେ ରୋଜଗାର କିଛି କରିଥାଉ, ଏବଂ ନିଜର କଳା ଯେଉଁ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ଏବଂ ସାଧାରଣ ଲୋକମାନଙ୍କ ଭିତରେ ପହଞ୍ଚାଇବା ଏଇଟା ଗୋଟେ ବଡ଼ କଥା। କାରଣ ଭାଷା ସେଠି ଓଡ଼ିଆ ଲୋକ ତ ଯଥେଷ୍ଟ ରହିଛନ୍ତି ଆମେରିକାରେ, ୱାଶିଂଟନ୍ ଡିସି ହଉ, ସାଣ୍ଡିଆଗୋ ହଉ, ବା ଆମେରିକାରେ ଥ୍ରୁ ଆଉଟ୍ ଆମେରିକାରେ ବହୁ ଜାଗାରେ ଓଡ଼ିଆ ଲୋକ, ସେମାନେ କଦର କରନ୍ତି, ଠିକ୍ ଅଛି। କିନ୍ତୁ ସାଧାରଣ ଲୋକ ଯେଉଁମାନେ ନନ୍ ଓଡ଼ିଆ ଲୋକ ମଧ୍ୟ ଆମ ସଙ୍ଗୀତକୁ ପ୍ରଶଂସା କରିଛନ୍ତି, ଭାଷା ବୁଝନ୍ତୁ ବା ନ ବୁଝନ୍ତୁ। ଯେଭଳି ଭାବରେ କର୍ଣ୍ଣାଟକ ସଙ୍ଗୀତ ପରିବେଷଣ ହେଉଛି ଆମେ କ'ଣ ବୁଝିପାରୁଛେ ଆମେ, କିନ୍ତୁ ଆମେ ସଙ୍ଗୀତର ତା'ର ଯେଉଁ ଶୈଳୀ ଏବଂ ମଧୁରତା ତାକୁ ବୁଝୁଛେ। ତେଣୁ ଓଡ଼ିଶୀ ସଙ୍ଗୀତର ଭାଷାକୁ ଅନ୍ୟମାନେ ନ ବୁଝନ୍ତୁ, କିନ୍ତୁ ସଙ୍ଗୀତ ତ ଯେଉଁ କୁହନ୍ତି ମାନେ ମ୍ୟୁଜିକ୍ ହାଜ୍ ନୋ ଲାଙ୍ଗୁଏଜ୍। ତେଣୁ ସତ କଥା, ଆମେ କ'ଣ ସବୁ ଭାଷାର ସଙ୍ଗୀତର ଭାଷାଟାକୁ ବୁଝୁଛେ କି? ପ୍ରତ୍ୟେକ ରାଜ୍ୟର ସଙ୍ଗୀତ, ତେଣୁ ଓଡ଼ିଶୀ ସଙ୍ଗୀତ ଏକ ଅନନ୍ୟ ଶୈଳୀ ଯେଉଁଟାକି ସେଠି ବିଦେଶରେ ବହୁତ ଆଦୃତ ଲାଭ ହେଇଛି। ଯେଉଁ ଯେଉଁ ଜାଗାରେ ଆମେ ପରିବେଷଣ କରିଛନ୍ତି ଓଡ଼ିଶୀ ନୃତ୍ୟ ସଙ୍ଗୀତ ଦୁଇଟା। ସାର୍, ୟା ପୂର୍ବରୁ ଆପଣ ଗାଉଥିଲେ, ଗୋଟେ ସୁନ୍ଦର ଗୀତ ଗାଉଥିଲେ ଅନୁଭବର ଠାକୁର, ଯେଉଁଟାକି ବହୁତ ହିଟ୍ ହେଇଥିଲା। ଆଉ ଗୋଟେ ସୁନ୍ଦର ଗୀତ ମଧ୍ୟ ଥିଲା କେଡ଼େ ମଧୁର, ସେ ଗୀତରୁ 2 ଲାଇନ୍ ଶୁଣିବା, ତାପରେ ଆଲୋଚନାକୁ ଆସେ। ଏଇ ମଧ୍ୟ ସେଇ ଏଇ ଗୀତଟି ସେଇ ସିଡ଼ିର ଗୀତ, ଇଏ ମଧ୍ୟ ଏକ ଲୋକପ୍ରିୟ ଗୀତ, ପ୍ରାୟ ସମସ୍ତେ ଗାଆନ୍ତି ଏ ଗୀତଟିକି। ପୁରପଲ୍ଲୀରେ ବି ପରିଚିତ ଏ ଗୀତଟି, ଗୀତିକାର ଗୁରୁ ଶତପଥୀ ଏବଂ ସଙ୍ଗୀତ ନିର୍ଦ୍ଦେଶନା ବୁଲୁ ମିଶ୍ରଙ୍କର। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଡ଼ୁଛି ଜାଲାଗି ଗଡ଼ୁଛି ଜାଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ନାମ ରସ ଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା ହେ ମଣିମା, ହୃଦୟ ହୁଏ ସୁଦାମା ସଙ୍ଗାତ ପାଖରେ ବସ ସରଧାରେ ପାସରି ଶ୍ରୀକ୍ଷେତ୍ର ସୀମା ହେ ମଣିମା, ପାସରି ଶ୍ରୀକ୍ଷେତ୍ର ସୀମା ମନ ଅଗଣାରେ ମନ ଅଗଣାରେ ମନ ଅଗଣାରେ ହସ ଫୁଟେ ବାର ମାସ,
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର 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 ତୁମ ନାମ ରସ। बहुत सुंदर, बहुत चमत्कार सर। किंतु वर्तमान आपण संगीत गुरु ता सहित आम कहीपर जे संगीत महाविद्यालय आप अध्यक्ष अच्छा कि पिला जिते बड़े शिक्षा दौरान भितर से आग्रह को कमी देखुं ये ओडिसी संगीत धारा को से आगक नहीं कि जाऊँ ना जिते बड़े मुझे कहे मुझे 2002 जॉइन कली उत्कल संगीत महाविद्यालय से गोटे प्रकार महाल था जो समय कि अनेक भल भल छात्र छात्री आमे शिक्षा देकर बाहर करूँ जो मैंने कि आज जड़े जड़े आगधाड़ी कलाकार लोकप्रिय गायक पार्टी सारा विश्व आमरि भाया से बुलकर आसाण स्वरूप आमर रूपक परिडा आमर मातृप्रसाद हिमांशु शेखर स्वाई एमती आहरी अनेक छात्र छात्री बहुत रही समस्ते आ समस्त भूली किंतु वर्तमान से धारा देखिले पिला मानक भीतर टिके आग्रह कम हो भावुच कारण पिला जो मैंने आसुचंती हुए तो माने से माने देखुचन कि राताराती सब आम बड़ हो भजन टे गाइद कि आधुनिक टे गीत टे गाइद कमी कि साधना को आने टे ये कर तथापि भितर आम प्रोत्साहन दौचु इनस्पायर करुचु ना तुम आगे प्राक्ट कर सत आठ घंटा दस घंटा प्राक्ट कर तुम जेको गीत गाइपर सर बाकी फॉर्म ऑफ म्यूजिक ठार ओडिसी संगीत प्रति जी युवपीढ़ी आग्रह रहा कथा से आग्रह कहीं रोनी आ पचर कारण कौन देख शुणु मेन कथा हो गोटे सहज आ कष्ट जोड़े जिनस रही सहजरे गोटे जिनस पाइबा कष्ट जिनस पाइबा तो लोक जब सहजरे पाइक दस टा रोजगार कर देता यहाँ ठीक अच्छे कि कष्ट पाइक जो दस टा रोजगार करवा तार मजाटा अलग तेणुक विशेष भाव में शास्त्रीय संगीत क्षेत्र में जोटा गोटे क्लास अफ पीपुल मानने शास्त्रीय संगीत समस्त बुझीजे से तेणु मूल जिनस रुट जिनस हूँ जोटा कि साधना करके गोटे सिद्धि लाभ करवा तेणु संगीत साधना बल गोटे शास्त्रीय संगीत को आम मानने शास्त्रीय संगीत मूल कथा साधना साधना करके सिद्धि लाभ कराए कि साधारण क्षेत्र में अल्प साधन भजन टे गाइपर या अर्थ नुह कहूनी मानने जो मैंने साधना करके भल गाऊना से कथा नहीं ईश्वर आशीर्वाद रही कि सी गोटे क्लासिकाल गोटे ये जिनस साधना निहाती दरकार तेणुक ओडिसी संगीत तो शास्त्रीय शास्त्रीय धारा आम गायन कर शास्त्रीय ओडिसी संगीत तेणु ताकि गायक साधना दरकार कितु गोटे आजिकलिका सिंगर आजिकलिका गायक एवं गायिका मान शास्त्रीय संगीत को बुझा शास्त्रीय संगीत को अनुध्यान करवा जानवापर गीत गायबा ये केते जरूरी भावती कारण भावती कि ना कि फंडामेंटली एटलीस्ट शास्त्रीय संगीतर आमर जेकोसी संगीतर सात स्वर को लेकर आम क्या छाड़ पार्वानी सात स्वर रु शह शह हजार हजार अलंकार या जोटा आम कहते हैं अलंकार जमी आम गोटे हाथ में मुदीटे पिंधिले कि घंटा पिंधिले कि आपर खान पिंधिले कि निजक सजे हे जो सेमती कंठ को सजेवाई अलंकार से अलंकार विस्तार जो भेरिएसन गुड़ा रही आम अलंकार हूँ मुख्य जिनस साधनार मूल जिनस स्वर साधना जोटा कहते तेणु ताकु साधना करी धीरे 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 पुणे राग प्रक्रिया को आसी था तेणु ताद्वारा गोटे मानने गोटे स्तर में पहुँचवाक पड़े तेणु जेकोसी संगीत आपड़ गातु ना भजन गातु आधुनिक गातु सिनेमा संगीत गातु कितु ये सारेगा धरवा पड़ो निश्चित भाव में आपण मैंने देखिए जो मैंने गाऊ गाऊ गायक होती एथेर कहार किसी ना कि ईश्वर आशीर्वाद रही पूर्व जन्मर स्वीकृत न सुकृत नथिले से किसी नजाणी की बढ़िया भी गाँव कि परवर्त समय से जानवाक इच्छा कर दीर्घ समय धरी डॉक्टर विजय कुमार जेना अच्छा सहित आलोचना कर गुरु केलुचरण महापात्र सहित कम कर अभिज्ञता अच्छी जड़े लिजेंड सहित कम कर अभिज्ञता आपकी रही अनेक स्टेज सहित कम कर पद्म विभूषण केलुचरण महापात्र मोर पितृतुल्य थिले एवं अन्यतम गुरु भाव में विवेचना करथाय कारण से मनुष रो रूप रे थिले किंतु आम जब कह जे स्वर्गर अन्यतम गंधर्व थिले जेकि गांधर्व कलार निपुण थिले
ଆଜି ଆମେ ଯଦି ଓଡ଼ିଶୀ ନୃତ୍ୟ ସମ୍ବନ୍ଧରେ ଆଲୋଚନା କରିବା ତେବେ ଗୁରୁ କେଳୁଚରଣ ମହାପାତ୍ର, ପଦ୍ମଶ୍ରୀ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର, ପଦ୍ମଶ୍ରୀ ପଙ୍କଚରଣ ଦାସ, ଗୁରୁଦେବ ପ୍ରସାଦ ଦାସ, ମାୟାଧର ରାଉତ, ସଂଯୁକ୍ତା ପଦ୍ମଶ୍ରୀ ସଂଯୁକ୍ତା ପାଣିଗ୍ରାହୀ, ଏମାନଙ୍କର ନାମକୁ ଆମେ ନେବା। କିନ୍ତୁ ଏମାନଙ୍କ ମଧ୍ୟରେ ଯଦି ଦେଖିବା ଜଣେ ମାନେ ସର୍ବଶ୍ରେଷ୍ଠ ଗୁରୁ ଭାବେ ଗୁରୁ କେଳୁଚରଣ ମହାପାତ୍ରଙ୍କୁ ଆମେ ବିବେଚନା କରିବା, କାହିଁକି ନା ଯିଏକି ମାନେ ମ୍ୟୁଜିକ୍ ସମ୍ବନ୍ଧରେ ମଧ୍ୟ ଜ୍ଞାନ ଥିଲା ଏବଂ ମର୍ଦ୍ଦଳରେ ପ୍ରଖ୍ୟାତ ଗୁରୁ ମଧ୍ୟ ଥିଲେ, ନୃତ୍ୟର ତ ସର୍ବଶ୍ରେଷ୍ଠ ଗୁରୁ ଥିଲେ। ଏବଂ ତାଙ୍କ ସହିତ ମୋର ପ୍ରାୟ 9 ବର୍ଷ ଧରିକରି ମୁଁ ତାଙ୍କ ସହିତ ଗୀତ ଗାଇଛି, ପୃଥିବୀର ବହୁତ ଜାଗା ମଧ୍ୟ ଭ୍ରମଣ କରିଛି ତାଙ୍କ ସହିତ, ଏବଂ ଅନେକ ଜାଗାରେ ସେ ମୋତେ ମଧ୍ୟ କିଭଳି ଗାଇଡ଼ କରିଛନ୍ତି ସେଇଟା ଆପଣଙ୍କୁ କହୁଛି। ଆମର କାମ ଆରମ୍ଭ ହୋଇ କେଳୁଚରଣ ମହାପାତ୍ରଙ୍କ ଘରେ ରିହର୍ସଲ ଆରମ୍ଭ ହୋଇ ସନ୍ଧ୍ୟା 8ଟାରୁ ଆରମ୍ଭ ହୁଏ, 7:30-8ରୁ ସକାଳ 5-6 ପର୍ଯ୍ୟନ୍ତ ଚାଲିଥାଏ, ଚିନ୍ତା କରନ୍ତୁ। ତେଣୁ ତା ଭିତରେ ନିଦ ଆସୁଥିଲେ, ଛିଡ଼ା ଲାଗୁଥିଲେ ମଧ୍ୟ ସାର୍ ଏଭଳି ମାନେ ଧୈର୍ଯ୍ୟବାନ ପୁରୁଷ ଥିଲେ, ମୁଁ ଓଠକୁ ମଧ୍ୟ ଏମିତି ଧରିକି ବାବା ଶୋଇପଡ଼ିଲୁ କି, ଯେଉଁ ଏଇ ଯେଉଁ ପିତୃ ମାନେ ମାନେ ପିତୃବତ ଯେଉଁ ଶ୍ରଦ୍ଧା, ସେ ଶ୍ରଦ୍ଧା ମିଳିବ ନାହିଁ। ଆଉ ତେଣୁକରି ତାର ଭିତରେ ମଧ୍ୟ ଅନେକ ଜିନିଷ ଶିକ୍ଷା ଦେଉଥାନ୍ତି। ମୁଁ ଯଦି ଗୋଟେ କ'ଣ ଗାଉଥାଏ ସେ ତାକୁ କହନ୍ତି ତୁ ଏମିତି ଟିକେ ବଙ୍କେଇକିରି ଗାଇଲୁ ଆଉ ଟିକେ, ଆଉ ଏଇଟାକୁ ସ୍ପଣ୍ଟାନିୟସ୍ଲି ଗା, ମୁଁ ଏଠି କିଛି କହୁନି, ତୋ ମନ ଇଚ୍ଛା ତୁ ଗା, ସେ ସ୍ପଣ୍ଟାନିୟସ୍ଲି ସତ ସ୍ପଣ୍ଟାନିୟସ୍ଲି ଗାଉ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଭଲ ଜିନିଷ ବି ବାହାରି ପଡ଼େ। ନିଶ୍ଚିତ ଭାବରେ ସେ ଗୁରୁମାନଙ୍କଠାରୁ ତ ଅନେକ କିଛି, ତେଣୁକରି ଗୁରୁଙ୍କ ସହିତ ମୁଁ ବହୁତ ଜାଗା ଭ୍ରମଣ କରିଛି ଏବଂ ଅନେକ ଶିକ୍ଷା ଦେଇଛନ୍ତି, ଇଟାଲୀ, ଜର୍ମାନୀ ବହୁତ ଜାଗାରେ, ଏବଂ ଅନେକ ସମୟ ମଧ୍ୟ ତାଙ୍କ ସହିତ ବହୁତ କିଛି ଆହରଣ କରିଛି, ବହୁତ ଜ୍ଞାନ ବି ମୋତେ ଦେଇଛି। ନୃତ୍ୟ ଗୁରୁଙ୍କୁ ନେଇକି ବି ଯେତେବେଳେ ଆମେ ଆଲୋଚନା କରୁଛୁ ସେ ସମୟରେ ଆମେ ଭଜନ ତ ଶୁଣିଲୁଣି, କିନ୍ତୁ ଗୋଟେ ଓଡ଼ିଶୀ ଗୀତ ଆପଣଙ୍କ ମୋରୁ ଶୁଣିବାକୁ ଚାହିଁବୁ ବର୍ତ୍ତମାନ ସମୟ। ସମୟ ସ୍ୱଳ୍ପ ଦୃଷ୍ଟିକୋଣରୁ ମୁଁ ଏଇ ଯେଉଁ ଓଡ଼ିଶୀ ସଙ୍ଗୀତର ଅନ୍ୟତମ ଗୋଟେ ବିଭାଗ ଏଇଟା ହେଲା ନାଟ୍ୟାଙ୍ଗ, ରାଗାଙ୍ଗ, ଭାବାଙ୍ଗ, ନାଟ୍ୟାଙ୍ଗ, ଧ୍ରୁବପଦାଙ୍ଗ, ଆମେ 4ଟି କାଟଗୋରିରେ ସେ ନାଟ୍ୟାଙ୍ଗ ପର୍ଯ୍ୟାୟରେ ମୁଁ ଗୋଟେ ଛୋଟ କରି ଗାଉଛି, ଏଇଟା ବହୁତ ଲୋକପ୍ରିୟ ଗୀତ। ମଲି ମାଳ ଶ୍ୟାମକୁ ଦେବି ମନ ତୋଷିବି, ମଲି ମାଳ ଶ୍ୟାମକୁ ଦେବି ମନ ତୋଷିବି, ମଲି ମାଳ ଶ୍ୟାମକୁ ଦେବି ଗ୍ରୀଷ୍ମ ହୋଇଲେ, ଗ୍ରୀଷ୍ମ ହୋଇଲେ, ଗ୍ରୀଷ୍ମ ହୋଇଲେ ବାସ ଚନ୍ଦନ ମୁଲେ ପିବି, ବାସ ଚନ୍ଦନ ମୁଲେ ପିବି, ମଲି ମାଳ ଶ୍ୟାମକୁ ଦେବି ମନ ତୋଷିବି, ମଲି ମାଳ ଶ୍ୟାମକୁ ଦେବି ତାଙ୍ଗରୁ ସେଦବାରି, ଯଦି ପଡ଼ୁଥିବ ଝରି ତାଙ୍ଗରୁ ସେଦବାରି, ଯଦି ପଡ଼ୁଥିବ ଝରି ମୋ ଦୃଷ୍ଟି ପଡ଼ନ୍ତେ କାନି, ମୋ ଦୃଷ୍ଟି ପଡ଼ନ୍ତେ କାନି, ପଣତରେ ପୋଛିବି କାନି, ପଣତରେ ପୋଛିବି, ମଲି ମାଳ ଶ୍ୟାମକୁ ଦେବି ମନ ତୋଷିବି, ମଲି ମାଳ ଶ୍ୟାମକୁ ଦେବି। ବହୁତ ସୁନ୍ଦର ସାର୍, କିନ୍ତୁ ଏ ଯେଉଁ ଆପଣ ପ୍ରକାର ଭେଦ କଥା କହିଲେ ଭାବାଙ୍ଗ ନାଟ୍ୟାଙ୍ଗ, ୟାକୁ ଜଣେ ବୁଝିବା ପାଇଁ ହେଲେ କେମିତି ସହଜରେ ବୁଝିପାରିବ? ଶୁଣନ୍ତୁ, ରାଗାଙ୍ଗ ପର୍ଯ୍ୟାୟ ଯେଉଁଟା ଆସିବ ଆମର ଏ ପ୍ରକାର ଭେଦ, କାହିଁକି ନା ଏଇଟା ପ୍ରତ୍ୟେକ ଶୈଳୀର ଗୋଟେ ଗୋଟେ ବିଶେଷତ୍ୱ ଥାଏ। ତେଣୁ ଓଡ଼ିଶୀ ସଙ୍ଗୀତରେ ଅନେକ ଗୁଡ଼ାଏ ଆମର ଯେଉଁ କବି ରୀତିଯୁଗ କବିମାନେ ବହୁତ ବହୁତ ଗୀତ ଲେଖିକି ଯାଇଛନ୍ତି, ତାଙ୍କର ଯେଉଁ ପ୍ରବନ୍ଧ ସେଇଟା ଗୀତକୁ ଆମେ ପ୍ରବନ୍ଧ ବୋଲି କହୁଛୁ।
ତେଣୁ ତା ଭିତରେ କେତେ ଗୁଡ଼ିଏ ଗୀତମାନଙ୍କର ଧର୍ମକୁ ନେଇକିରି ଇଏ ଏଇ ଯେଉଁ ଚାରିଟାକୁ ମାନେ ବିବାହ ଗୁଡ଼ା କରାଯାଇଛି, ଯେ ରାଗାଙ୍ଗ, ଭାବାଙ୍ଗ ଆଉ ନାଟ୍ୟାଙ୍ଗ ଏବଂ ଧ୍ରୁବ ପଦାଙ୍ଗ। ତେଣୁ ଗୀତର ଚରିତ୍ରକୁ ନେଇକିରି, ଗୀତର କମ୍ପୋଜିସନ, ଗୀତର ଲେଖା, ଏ ସବୁକୁ ନେଇକିରି ଏଗୁଡ଼ାକ ବିଭାଜନ କରାଯାଇଛି। ଯେତେବେଳେ ଧରନ୍ତୁ ମାରେ ବାଣ ଧାରା ଶ୍ରାବଣ କି ବରଣ କରେ ରଣ କି ମାରେ ବାଣ ଧାରା ଶ୍ରାବଣ କି ଗାମାପାଦାନି ସାଗାରେ ସାନି ଦାପା ମାଗାରେ ସାବରଣ। ଏଇ ଯେଉଁଟା ଏଠି ସ୍କୋପ୍ ଅଛି କ'ଣ, ଏଇଟା ହେଉଛି ରାଗ ସଂକ୍ରାପଣରେ ଆମେ ମୁଁ ବର୍ତ୍ତମାନ ଯେଉଁଟା ଗାଇଲି, କିନ୍ତୁ ଏଥିରେ ଆଳାପ ଆଉ ପଦର ବିନ୍ୟାସ, ସ୍ୱର ବିନ୍ୟାସ, ତାନ ଇତ୍ୟାଦି ଇତ୍ୟାଦି ସବୁ କ୍ରିୟା, ଛଅଟା କ୍ରିୟା କରାଯାଏ ଏଇ ରାଗାଙ୍ଗ ପର୍ଯ୍ୟାୟରେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଯେମିତି ହିନ୍ଦୁସ୍ତାନୀ ସଙ୍ଗୀତରେ ଆମର ଖେୟାଲ ବୋଲି କୁହାଯାଉଛି, ଏଇଟା ସେୟା ବଡ଼, ଏଇଟା ଆମେ ସେୟା ନୁହଁ ମାନେ ସେଇ ରାଗ ରାଗାଙ୍ଗ ପର୍ଯ୍ୟାୟର। ତେଣୁ ଭାବାଙ୍ଗ ପର୍ଯ୍ୟାୟରେ ସେମିତି ଭାବାଙ୍ଗ ଧରନ୍ତୁ ଆଉ କର ଧରିବି ସଜନୀ ଗୋ ଆଉ କର ଧରିବି, ଏଇଟା ରାଗ ମୁଖାରେ, କିନ୍ତୁ ଇଆର ଯେଉଁ ଲେଖା, ଇଆର ଯେଉଁ ସ୍ୱର କମ୍ପୋଜିସନ, ଇଏ ପୁରା ଭାବ ଅଙ୍ଗକୁ ମାନେ ଭାବ ଅଙ୍ଗରେ ଏଇଟା ଗାୟନ କରାଯିବା ଉଚିତ। ସେଇଭଳିଆ ନାଟ୍ୟଙ୍ଗ ଯେମିତି ମଲିମାଳ ସାମଗ୍ରୀ ଓଡ଼ିଶୀ ନୃତ୍ୟରେ ଗାୟନ କରାଯାଉଛି ଏବଂ ଆମର ଗୋଟିପୁଅ ନୃତ୍ୟରେ ମଧ୍ୟ ଗାୟନ କରିଛନ୍ତି। ମାନ ସୁମନା କରିଦେ ମାନ ସୁମନା ରେ ମାନ ସୁମନା, ଇଏ ହେଉଛି ନାଟ୍ୟଙ୍ଗର ଯେଉଁଥିରେ କି ବାଦ୍ୟ ପ୍ରଧାନ ବିଷୟ, ବାଦ୍ୟର ଭୂମିକା ଥାଏ। ସେମିତି ଧ୍ରୁବ ପଦାଙ୍ଗ, ତାର ଗୋଟେ ଧ୍ରୁବ ପଦାଙ୍ଗ ମାନେ ଯେ ରେ ରେ ଯେମିତି ରାଗ ତାଳ ସୁର ଭେଦ, ଇଏ ଗୋଟେ ଗୁରୁ, ତାର ନୋମତ ମାଳାପ ଏବଂ ସରଗାମ ଆଳାପ ଇତ୍ୟାଦି କରାଯାଏ। ଏଥିରେ ଏକ ଗୁଣ, ଦୁଇ ଗୁଣ, ତିନି ଗୁଣ, ଚାରି ଗୁଣ ଇତ୍ୟାଦି ଦେଢ଼ ଗୁଣ ଲୟ କ୍ରିୟା କରାଯାଏ। ଏସବୁ ଟେକ୍ନିକାଲ ପଏଣ୍ଟ ରହିଛି ତାର। ତେଣୁ ଏମିତି ଭାବରେ ଆମର ଚାରିଟା କାଟେଗୋରିରେ ଆମେ ଓଡ଼ିଶୀ ସଙ୍ଗୀତକୁ, ଓଡ଼ିଶୀ ସଙ୍ଗୀତ ଯେତେ କେତେ କଷ୍ଟକର ତାକୁ ଏଇ ଯେତିକି ବୁଝେଇଲେ ସେତିକିରୁ ବି ଆମେ ଅନୁମାନ କରିପାରୁଛୁ କି ଏଥିପାଇଁ କେତେ କଷ୍ଟ କରିବାକୁ ପଡ଼ୁଥିବ। ସାର୍ ଆପଣଙ୍କ କଥା ଭିତରେ କିନ୍ତୁ ସହଧର୍ମୀଙ୍କ ପାଖକୁ ଟିକେ ଆସିବି, ଯେହେତୁ ଗୋଟିଏ କ୍ଷେତ୍ରରେ ଆପଣ କାମ କରୁଛନ୍ତି ଏବଂ କେମିତି ସହଯୋଗ ଉଭୟଙ୍କ ପ୍ରତି ରହିଛି ସେ ବିଷୟରେ ଜାଣିବେ। ନିଶ୍ଚିତ ଭାବରେ ମାନେ କଳାକୁ ନ ବୁଝିଲେ କେମିତି ହେବ, ତେଣୁ ସେ ବୁଝୁଛନ୍ତି। ଚିମ୍ନି ଯେ ବିଶିଷ୍ଟ ଗାୟିକା ମଧ୍ୟ, ତାଙ୍କର ଭର୍ସାଟାଇଲ୍ ସିଙ୍ଗର, ସେ ମଧ୍ୟ ସବୁ ଗୀତ ଗାଆନ୍ତି, ଓଡ଼ିଶୀ ଗାଆନ୍ତି, ଗଜଲ ଗାଆନ୍ତି, ଠୁମରି ଗାଆନ୍ତି, ଏପଟେ ତା'ପରେ ହିନ୍ଦୀ ସିନେମା ଗୀତ ଗାଆନ୍ତି, ସବୁ ପ୍ରକାର ଗାଆନ୍ତି ସେ। ଏବଂ ତାଙ୍କର ତାଙ୍କ ପ୍ରଫେସନ ଅଲଗା, ମୋର ମଧ୍ୟ ପ୍ରଫେସନ ଅଲଗା, କିନ୍ତୁ ସହଯୋଗ ରହିଛି, କୌଣସି ଝଗଡ଼ା। ଆପଣ ଏଇ ଆଧୁନିକ ଗୀତକୁ ଶୁଣନ୍ତି ବା କେବେ ଗୁଣୁଗୁଣାନ୍ତି? କିନ୍ତୁ ସାର୍ ଗାଇବାକୁ କେବେ ଓଡ଼ିଶୀ ଗୀତ ବ୍ୟତୀତ ଏବଂ ଭଜନ ବ୍ୟତୀତ ଆଧୁନିକ କେବେ ଗାଇବାକୁ? ଆଧୁନିକ ଗାଏ ମଧ୍ୟ, ବାଳକୃଷ୍ଣ ଦାସଙ୍କର ଆଧୁନିକ ଗାଏ ଏବଂ ଆମର ରଘୁନାଥ ପାଣିଗ୍ରାଙ୍କର ବି ଗାଏ। ଆଜ୍ଞା, କିନ୍ତୁ ଏଇ ବର୍ତ୍ତମାନର ଯେଉଁ ଗୀତ ଆସୁଛି ଯାହା ଆଧୁନିକର, ସେଇଟା ଆଧୁନିକର ଆଉ ଟିକେ ତା ପରବ ଆମେ କହିପାରିବା, କେମିତି ଦେଖୁଛନ୍ତି ସେ ଗୀତ? ସେ ସବୁ ଶୁଣନ୍ତୁ, ଓଲ୍ଡ ଇଜ୍ ଗୋଲ୍ଡ ଯେଉଁ କଥା ଆମେ ଆପଣମାନେ ସବୁ ଜାଣିଛୁ। ଆଜ୍ଞା ଆଜ୍ଞା, ତେଣୁ ରଘୁନାଥ ପାଣିଗ୍ରାହୀଙ୍କର ସୁଷମା ଗୋ, ବାଳକୃଷ୍ଣ ଦାସଙ୍କର ଅନେକ ଗୀତ, ଯେମିତି ଆମର ବହୁତ ଗୀତ ରହିଛି, ତେଣୁ ଏସବୁ ପୁରୁଣା ଗୀତ କି ଶାନ୍ତନୁ ମହାପାତ୍ରଙ୍କ ଗୀତ କି ଆପଣଙ୍କର ବଲିଉଡ଼, ଯଦି ବଲିଉଡ଼କୁ ଯିବା ମଧ୍ୟ ଯେଉଁ ଯେଉଁ ପୁରୁଣା ଗୀତ ସବୁ ଲତା ମଙ୍ଗେଶକର ଗାଇଛନ୍ତି, ସେ ସବୁବେଳେ ଆପଣ ଯେତେଥର ଶୁଣିବେ ତାକୁ ନୂଆ ନୂଆ ଲାଗିବ। କିନ୍ତୁ ଆପଣ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଆ ସିନେମା ହୁଅନ୍ତୁ ବା ହିନ୍ଦୀ ସିନେମା ହଉ, କିଛି କିଛି ଗୀତ ଆସୁଛି, ଭଲ ଆସୁଛି, ମୋର ସବୁ ଖରାପ ନୁହଁ, ମୁଁ ସବୁ କପି ହେଇକିରି ପଳେଇ ଆସୁଛି। ସେ କପି ପେଷ୍ଟ ଗୀତ ସବୁ ଆସୁଛି, ଯେଉଁଟାକି ଆମର ତେଲୁଗୁ ଗୀତର କି ଇଏ ଗୀତର ଆମର ମାଡ୍ରାସ ଫିଲ୍ମ ଇଣ୍ଡଷ୍ଟ୍ରିର ଗୀତ ଗୁଡ଼ାକ ଆସି ପଶିକି ମଧ୍ୟ ତାର କପି ହେଇକିରି ସେ ଆଜି ଆସୁଛି, ଦୁଇ ପାଞ୍ଚ ଦିନ ପରେ ତାପରେ ଉଭେଇ ଯାଉଛି। ତେଣୁ ଭଲ ଗୀତ ହେଲେ ନିଶ୍ଚିତ ଭାବରେ ଲୋକଙ୍କ କାନରେ ପହଞ୍ଚିବ ଏବଂ ତେଣୁ ସବୁବେଳେ ପୁରୁଣା ଲୋକମାନଙ୍କର ଯେଉଁ ଗୀତ ସେ ବଞ୍ଚିକିରି ସେଇଥିପାଇଁ ରହିଛି। ନିଶ୍ଚୟ, କିନ୍ତୁ ଜଣେ ଓଡ଼ିଶୀ ସଙ୍ଗୀତଜ୍ଞ ହିସାବରେ କେତେ ବଡ଼ ଦାୟିତ୍ୱ ଆପଣଙ୍କ ଉପରେ ଥାଏ ଆପଣ ଭାବନ୍ତି? କାରଣ ଓଡ଼ିଶୀ ସଙ୍ଗୀତର ପ୍ରଚାର ପ୍ରସାର କରିବା, ତାର କେତେ ବଡ଼ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଥିବା ଦେଖନ୍ତି ଏବଂ ରାଜ୍ୟ ସରକାରଙ୍କୁ ଏଥିପାଇଁ ଆପଣ ଅନେକ କ୍ଷେତ୍ରରେ ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି, କେତେ ବଡ଼ ପ୍ରୟାସ ରାଜ୍ୟ ସରକାରଙ୍କର ଦେଖନ୍ତି?
ମୁଁ ଏଠି କହିବି ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶୀ ସଙ୍ଗୀତର କିଭଳି ଭାବରେ ଶାସ୍ତ୍ରୀୟ ମାନ୍ୟତା ଲାଭ କରିବା, ଆମେ ସବୁ ଗାଉଛୁ, ଶାସ୍ତ୍ରୀୟ ଶୈଳୀରେ ଗାଉଛୁ, ଏଥର ଶାସ୍ତ୍ରୀୟର ସମସ୍ତ ଉପାଦେୟ ରହିଛି, ଏଥିରେ ମାନେ କିଛି ଅନୁଶୋଚନା କରିବାର ନାହିଁ। କିନ୍ତୁ ନିକଟରେ ଆଉ ଆମର ପରମ ସୌଭାଗ୍ୟ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ, ସେ ମଧ୍ୟ ଜଣେ ଅନନ୍ୟ ଭକ୍ତ ବୋଲି କୁହାଯିବ, ଏବଂ ତାଙ୍କରି ପ୍ରୋତ୍ସାହନରେ ଆମର ଐତିହ୍ୟ କ୍ୟାବିନେଟ୍ ଦ୍ୱାରା ଏଇଟା ସ୍ୱୀକୃତ ହୋଇକି କେନ୍ଦ୍ର ସରକାରଙ୍କ ପାଖକୁ ଯାଇଛି, ଯାହା କେନ୍ଦ୍ର ସରକାରଙ୍କର ଆମର ସଂସ୍କୃତି ବିଭାଗ ପଠାଯାଇଛି, ଏବଂ ଏ ବିଷୟରେ ମଧ୍ୟ ଆମ ରାଜ୍ୟ ସରକାର ତତ୍ପର ରହିଛନ୍ତି। କିଭଳି ଭାବରେ, ଯେଭଳି ଭାବରେ ଆମର ବନ୍ଦେ ଉତ୍କଳ ଜନନୀକୁ ରାଷ୍ଟ୍ରୀୟ ସଙ୍ଗୀତର ମାନ୍ୟତା ଦିଆଗଲା, ସେ ଇଏ ରାଷ୍ଟ୍ରୀୟ ସଙ୍ଗୀତ ଅଲରେଡ଼ି ମାନ୍ୟତା ପାଇଛି ମାନେ କହିବାର ନାହିଁ, କିନ୍ତୁ ଏକୁ ଆଉ ଟିକେ ଗେଜେଟ୍ରେ ପ୍ରକାଶ କରିକି ସବୁଆଡ଼େ କରିବା ଦରକାର। ଏବଂ ମୁଁ ନିଶ୍ଚିତ ଭାବରେ ଶ୍ରେୟ ଦେବି ଆମ ରାଜ୍ୟ ସରକାରଙ୍କୁ, ଯେ ସିଏ ଯେଉଁଭଳି ଭାବରେ ପ୍ରଚେଷ୍ଟା କରିକି ପଠାଇଛନ୍ତି, ଏହା ଜଗନ୍ନାଥଙ୍କର ସଙ୍ଗୀତ, ସିଏ ନିଶ୍ଚୟ ଜଗନ୍ନାଥକୁ ତାକୁ ଶାସ୍ତ୍ରୀୟ ସଙ୍ଗୀତ କରିକି ସେଠୁ ଦିଲ୍ଲୀରୁ ପଠାଇବେ। ତେଣୁ ତା ଭିତରେ ମୋର ଛୋଟିଆ ଗୋଟେ ଗୁଣ୍ଡୁଚୁମିଶା ଭଳିଆ ମଧ୍ୟ ମୋର ଇଏ ଅଛି, ପ୍ରଚେଷ୍ଟା ରହିଥିଲା ଯେ ଯେତେବେଳେ ଏହାର ମେମୋରାଣ୍ଡମ୍ ଆମେ ତିଆରି କରିଥିଲୁ ଗୁରୁ ରାମହରି ଦାସ, ଡକ୍ଟର ସଙ୍ଗୀତା ଗୋସାଇଁ ଏବଂ ଆମର ବର୍ତ୍ତମାନର ଯିଏ ସଚିବ ଡକ୍ଟର ପ୍ରବୋଧ ରଥ ସଙ୍ଗୀତ ନାଟକ ଏକାଡେମୀର, ଏବଂ ମୁଁ ମଧ୍ୟ ପୂର୍ବରୁ ସଙ୍ଗୀତ ନାଟକ ଏକାଡେମୀର ସଚିବ ଥିଲି, ତା ସେହି ସମୟରୁ ଇଏ ବିଜୟ ବପନ ହୋଇଥିଲା। ଏବଂ ଆମକୁ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ବିଷ୍ଣୁପଦ ସେଠୀ ମଧ୍ୟ, ପୂର୍ବତନ ସେକ୍ରେଟାରୀ ମନୋରଞ୍ଜନ ପାଣିଗ୍ରାହୀ ମଧ୍ୟ, ବିଜୟ ନାୟକ ଏବଂ ବର୍ତ୍ତମାନର ଡକ୍ଟର ରଞ୍ଜନ ଦାସ ଆମର ଡାଇରେକ୍ଟର ଯିଏ, ଏ ସମସ୍ତଙ୍କର ସହଯୋଗରେ ସେଠୁ ଆମେ ଆମର ମେମୋରାଣ୍ଡମ୍ ପ୍ରସ୍ତାବ ଦେଲୁ। ଆମର ମାନ୍ୟବର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ତାଙ୍କର ମଧ୍ୟ ଆମ ପଛତ ପଟରେ ସିଏ ଥାଇକି ସବୁ ଆମକୁ ପ୍ରେରଣା ଦେଉଥାନ୍ତି ଏ ବିଷୟରେ, ଏବଂ ସେ ମେମୋରାଣ୍ଡମ୍ ତିଆରି କରି ଆମେ ପ୍ରିନ୍ସିପାଲ ସେକ୍ରେଟାରୀ ଆମ ମହୋଦୟଙ୍କୁ ଦେଲୁ। ସେଠୁ ଆମର ଗଲା ରାଜ୍ୟ ସେଇଠୁ ତା ଉପରେ ଗୋଟେ ତର୍ଜମା ହେଲା ହେଇକି। ସାର୍, କିନ୍ତୁ ଯେହେତୁ ମାନେ ଗୋଟେ ଘଣ୍ଟାର ସମୟ, କିନ୍ତୁ ସମୟ ଆଉ କମ୍ ରହିଛି ଆମ ହାତରେ, ଗିରି ଶିଖିବା ନାଁରେ ଏଇ ଗୀତଟିକୁ ଆମେ ଆପଣ କହିଥିଲେ ଯେ ଏଇଟା ଶେଷ ସମୟରେ ଗାଆନ୍ତି ଏ ରାଗଟିକୁ, ଟିକେ ଶୁଣିଦେବା ସେ ଗୀତ। ଏଇଟା ସଙ୍ଗୀତ ସୁଧାକର ବାଳଚନ୍ଦ୍ର ଦାସଙ୍କର ଅତ୍ୟନ୍ତ ଲୋକପ୍ରିୟ ଗୀତ, ଆଉ ମୁଁ ଚେଷ୍ଟା କରେ, ସେ ତ ମହାନ ଗୁରୁ, ତାଙ୍କୁ ଆମେ ଏଇ ଗୀତଟିକୁ ତାଙ୍କ ପାଇଁ ଅର୍ପଣ କରିବା। ଏଇ ଗୀତଟି ଆମେ ପ୍ରାୟତଃ ବହୁ ଷ୍ଟେଜ୍ରେ ଗୁରୁ ରାମହରି ଦାସଙ୍କୁ ମୋର ଡୁଏଟ୍ କରି ଗାଇଛୁ, ଆଉ ସେ ତେଣୁ ଏଇ ଗୀତ ଟିକେ ଲୋକପ୍ରିୟ ହେଇଛି। ନୟନେକ ଜ୍ୱଳ ରେଖା,
ନିରାଝରେ ସହିରେ ଶଶି ଧାର ସାର ହେଲାଣି ବିତିଲା ତ सर बहुत सुंदर गीत जदि अधिक समय आम शुणा को चाहूल कि समय बाध्यबाधकता रोचे कार्यक्रम को सारे पड़ो सर बहुत बहुत धन्यवाद आपण आसिले कार्यक्रम में सामिल निजर मनर कथ गाइले शेष को बहुत सुंदर गीत भी गाइले तो बहुत बहुत धन्यवाद कार्यक्रम।